ଲୋକଙ୍କ ସୁରକ୍ଷାକୁ ପ୍ରାଧାନ୍ୟ। ତିନି ଚକିଆ ଯାନ ଛାଡ଼ି ସବୁ ଗାଡ଼ିରେ ଲାଗିବ ପାନିକ୍ ବଟନ। ଗାଡ଼ି ବେଗରୁ ଆରମ୍ଭ କରି ପରମିଟ୍ ସବୁ କିଛି ଜାଣିହେବ। ମୋ ବସ୍ ଭିତରୁ କ୍ୟାନ୍ସର ରୋଗୀଙ୍କ ଟଙ୍କା ଚୋରି, ମୋ ବସ୍ ଭିତରୁ ମୋବାଇଲ ଚୋରି, ଯାତ୍ରୀବାହୀ ବସ୍ରୁ ନୀତି ଆସୁଛି ଚୋରି ଓ ଦୁର୍ବ୍ୟବହାର ଖବର। ଏପରି ଘଟଣା ରୋକିବାକୁ ଆରମ୍ଭ ହୋଇଛି ପ୍ରକ୍ରିୟା। କେନ୍ଦ୍ରର ନିର୍ଦ୍ଦେଶରେ ସବୁ ଯାତ୍ରୀବାହୀ ଗାଡ଼ିରେ ପରିବହନ ବିଭାଗ ଲଗାଇବ ସ୍ୱତନ୍ତ୍ର ଡିଭାଇସ୍। ଗାଡ଼ିର ବେଗ କେତେ ଅଛି, କେଉଁ ସ୍ଥାନରେ ରହୁଛି, ଗନ୍ତବ୍ୟସ୍ଥଳରେ ପହଞ୍ଚିଲା ନା ନାହିଁ, ଗାଡ଼ି ପରମିଟ୍ ଅନୁସାରେ ଠିକ୍ ରୁଟ୍ରେ ଚାଲୁଛି ନା ନାହିଁ, ଏ ସମସ୍ତ କଥା ଜାଣିପାରିବ ଏହି ସ୍ୱତନ୍ତ୍ର ଡିଭାଇସ୍। ଏହା ଯାତ୍ରୀଙ୍କ ସହ ଖରାପ ବ୍ୟବହାର କରୁଥିଲେ ତତ୍କ୍ଷଣାତ୍ ପାଖ ଥାନାକୁ ଖବର ଚାଲିଯିବ। ଯାତ୍ରୀବାହୀ ଯାନରେ ଆସନ୍ତା ମାର୍ଚ୍ଚ 31 ଭିତରେ ଏହାକୁ କାର୍ଯ୍ୟକାରୀ କରିବାକୁ ଚିଠି ଲେଖିଛି ପରିବହନ ବିଭାଗ। କେନ୍ଦ୍ର ସରକାରଙ୍କର ରୁଲ୍ ଅନୁଯାୟୀ ଆମେ ପରିବହନ ବିଭାଗ ଦ୍ୱାରା ଆମର କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଯାତ୍ରୀବାହୀ ଗାଡ଼ିକୁ ଲୋକେସନ୍ କେମିତି ଟ୍ରାକିଂ କରାଯାଇପାରିବ, ତା'ର କଣ୍ଟ୍ରୋଲ ରୁମ୍ କରାଯାଇପାରିବ, ବିଶେଷ କରି ମହିଳା ଏବଂ ଯେଉଁମାନେ ଯାତ୍ରୀବାହୀ ଗାଡ଼ିରେ ଯାଉଛନ୍ତି ସେମାନେ କେମିତି ସୁବିଧାରେ ଠିକ୍ ଜାଗାରେ ପହଞ୍ଚି ପାରିବେ, କୌଣସି ଅସୁବିଧାରେ ପହଞ୍ଚିବେନି, ତାକୁ ନେଇ 53 ନିୟମ ଲାଗୁ କରାଯାଉଛି, ଯେଉଁଥିରୁ 44 ନିୟମ ଆମେ ଲାଗୁ କରିସାରିଲାଣୁ, ଆଉ କିଛି ନିୟମ ଅଛି ଯାହାକୁ ଆମେ ଯଥାଶୀଘ୍ର ଲାଗୁ କରିବୁ। କେନ୍ଦ୍ର ସରକାରଙ୍କ ନୂଆ ପରିବହନ ଆଇନ ଅନୁସାରେ 2018ରେ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ପରେ ଏହାର ପରୀକ୍ଷାମୂଳକ ଭାବେ କିଛି ରାଜ୍ୟ ଏହାକୁ ଲାଗୁ କରିଥିଲେ। ଓଡ଼ିଶାକୁ ବିଭିନ୍ନ ସମୟରେ ଏନେଇ ଅବଗତ କରିଥିଲା କେନ୍ଦ୍ର, ତେବେ ବିଳମ୍ବରେ ହେଲେ ବି ଏବେ ସରକାରଙ୍କ ଚେତା ପଶିଛି। ବିଭିନ୍ନ ଆଡ଼ୁ ଅଭିଯୋଗ ଆସିବା ପରେ ସବୁ ଗାଡ଼ିରେ ପାନିକ୍ ବଟନ୍ ଲଗାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର। ତେବେ ଯାତ୍ରୀ ଓ ବିଶେଷଜ୍ଞ ଏହାକୁ ସ୍ୱାଗତ କରିଥିବା କହିଛନ୍ତି ଏବଂ ପୂର୍ବରୁ ଲାଗୁ ହୋଇଥିଲେ ଭଲ ହୋଇଥାନ୍ତା ବୋଲି କହିଛନ୍ତି। 10ଟା ରାଜ୍ୟ ଏ ବ୍ୟବସ୍ଥା ଅଲରେଡ଼ି ଲାଗୁ କରିସାରିଲେଣି। ଆମ ରାଜ୍ୟରେ ଦୁର୍ଘଟଣାର ହାର ଦିନକୁ ଦିନ ବଢ଼ୁଛି, ସେଥିପାଇଁ ତୁରନ୍ତ ବ୍ୟବସ୍ଥା ଲାଗୁ ହେବା ଦରକାର। ବର୍ଷେ 2 ବର୍ଷ ଲାଗିବ ସବୁ ଗାଡ଼ିରେ ଏସବୁ ସିଷ୍ଟମ୍ ଲାଗିବା ପାଇଁ, କିନ୍ତୁ ଲୋକମାନଙ୍କର ସୁରକ୍ଷା ପାଇଁ ଏ ବ୍ୟବସ୍ଥା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଡିଭାଇସ୍ ଦେଖନ୍ତୁ, ଲାଗିବ ଲାଗିବ ବୋଲି ତ ମୁଁ ଏଇଟା ଦ୍ୱିତୀୟ ଥର ଶୁଣିସାରିଲିଣି, ତା ପୂର୍ବରୁ ମଧ୍ୟ କେବେ ଲାଗିବାକୁ ହେଇଥିବ, କାହିଁକିନା ଏଇଟା ନୂଆ ନିୟମ ନୁହଁ। ସ୍ପିଡ଼ୋମିଟର ମଧ୍ୟ ସବୁ ଗାଡ଼ିରେ କମ୍ପଲସରି ଲାଗିବ, ବହୁତ ଏଭ୍ରି ଗାଡ଼ିରେ ସିଟ୍ ବେଲ୍ଟ ବି କନଫର୍ମ ଲାଗିବ, ବହୁତ ନିୟମ ଆସୁଛି। ଟ୍ରାଫିକର ଯୋଉଟା ନିୟମ ରହୁଛି ନେସେସରୀ ଗୋଟେ ଲୋକର ସେଫ୍ଟି ପାଇଁ, ସେଟା ରହିବା ବହୁତ ନିହାତି ଦରକାର। ଏ ଡିଭାଇସ୍ର କମାଣ୍ଡ କଣ୍ଟ୍ରୋଲ ରୁମ୍ ଭୁବନେଶ୍ୱରରେ ରହିବ, ମଞ୍ଚେଶ୍ୱରରେ ଏହା କାମ କରିବ। କେନ୍ଦ୍ର ସରକାର ଏଥିପାଇଁ 14 କୋଟି ଟଙ୍କା ସହାୟତା ରାଶି ଦେଇଛନ୍ତି। ଭୁବନେଶ୍ୱରରୁ ଅଭିନୟ ଆଦିତ୍ୟଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।